ହାଏ ଫ୍ରେଣ୍ଡସ୍, ମୁଁ ଖୁସି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଛୋଟ କାହାଣୀ, ଯାହାକି ସାଙ୍ଗମାନଙ୍କ ପାଇଁ। ତିନି ସାଙ୍ଗ, ନାମ ଈଶାନ, ଦିନେଶ ଆଉ ରୋହିତ, ବହୁତ ଭଲ ସାଙ୍ଗ ଥିଲେ। ଦିନେ ଈଶାନ ଘରକୁ ରାତିରେ ଲେଟ୍ରେ ଫେରିଲା। ତା ବାପା ତାକୁ ବହୁତ ଗାଳି କରିଲେ ଆଉ କହିଲେ, କାଲିଠାରୁ ତୋର ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା ବନ୍ଦ ଆଉ ମିଶିବା ବି ବନ୍ଦ। ଈଶାନ ଚୁପଚାପ ଶୋଇପଡ଼ିଲା ଆଉ ସକାଳେ ନା ସେ କାହା ସାଙ୍ଗରେ କଥା ହେଲା ଆଉ ନା ହିଁ ସେ ଖାଇଲା। ବାପା ଆସି ତାକୁ କହିଲେ, ତୁ ତୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇପାରିବୁ, ଖାଲି ଗୋଟେ ସର୍ତ୍ତରେ। ଈଶାନ କହିଲା, ହଁ ବାପା, ଆପଣ ଯାହା କହିବେ ମୁଁ ସବୁ କରିବା ପାଇଁ ରାଜି ଅଛି। ବାପା କହିଲେ, ଆଜି ତୁ ସନ୍ଧ୍ୟାରେ ଯିବୁ ତମ ସାଙ୍ଗ ଘରକୁ ଆଉ ସମସ୍ତଙ୍କୁ କହିବୁ ମୋ ମାଆଙ୍କର ମୃତ୍ୟୁ ହେଇଛି ଆଉ ମୋତେ ସାହାଯ୍ୟର ବହୁତ ଦରକାର, ଆଉ ସମସ୍ତଙ୍କ ପାଖରୁ ଉତ୍ତର ଶୁଣିବୁ। ଈଶାନ କହିଲା, ହଉ ବାପା, ମୁଁ କରିବି। ସନ୍ଧ୍ୟା ହେଲା, ଈଶାନ ଗଲା ଦିନେଶ ଘରକୁ ଆଉ କହିଲା, ଦିନେଶ, ମୋ ମାଆଙ୍କର ଆଜି ମୃତ୍ୟୁ ହେଇଗଲା ଆଉ ମୋତେ ସାହାଯ୍ୟର ବହୁତ ଦରକାର। ଦିନେଶ କହିଲା, ଏବେ ବହୁତ ରାତି ହେଲାଣି ଆଉ ବର୍ଷା ବି ହେଉଛି, ତୁ ଘରକୁ ଯା, କାଲି ସକାଳେ ମୁଁ ତୋର ସାହାଯ୍ୟ ନିଶ୍ଚୟ କରିବି। ଈଶାନ ଚୁପଚାପ ଗଲା ରୋହିତ ଘରକୁ। ରୋହିତକୁ କହିଲା, ରୋହିତ, ମୋ ମାଆଙ୍କର ଆଜି ମୃତ୍ୟୁ ହେଇଯାଇଛି ଆଉ ମୋତେ ସାହାଯ୍ୟର ବହୁତ ଦରକାର। ଈଶାନ କାନ୍ଦି ପକାଇଲା ଆଉ କହିଲା, ମାଉସୀ ତ କାଲି ଠିକ୍ ଥିଲେ, ଆଜି ହଠାତ୍ ତାଙ୍କର କ'ଣ ହେଲା? ଆଉ ସିଏ ଈଶାନକୁ କୁଣ୍ଢେଇକି କାନ୍ଦି ପକାଇଲା ଆଉ କହିଲା, ପଇସା ନ ଦେଇପାରେ ମୁଁ, କିନ୍ତୁ ମୁଁ ତୋର ସାହାଯ୍ୟ ନିଶ୍ଚୟ କରିବି, ଚାଲ ଏବେ ତୋ ଘରକୁ ଯିବା। ଈଶାନ ବି କାନ୍ଦି ପକାଇଲା ତା କଥା ଶୁଣି ଆଉ ଦୁଇ ଜଣ ମିଶି ଈଶାନର ଘରକୁ ଗଲେ। ଈଶାନ ଈଶାନର ମାଆକୁ ଯେତେବେଳେ ଦେଖିଲା ରୋହିତ, ରୋହିତ ବହୁତ ମନ ଦୁଃଖ କରିଲା ଆଉ କହିଲା, ତୁ ମୋତେ ମିଛ କହିଲୁ କେମିତି? ଏତେ ବଡ଼ ମିଛ କଥା ତୁ ମୋତେ କହିପାରିଲୁ କେମିତି? ଈଶାନର ବାପା ତାକୁ ସବୁ କଥା କହିଲେ ଆଉ କହିଲେ କି ପ୍ରକୃତ ବନ୍ଧୁ ସେଇ ଯେ ତୁମର ସୁଖ ସମୟରେ ବି ଆଉ ଦୁଃଖ ସମୟରେ ବି ତୁମ ସାଥିରେ ନିଶ୍ଚୟ ଥିବ।